ନିଶ୍ଚିତ ଭାବେ ଦେଖନ୍ତୁ ଏ ଦେଶର ପ୍ରଧାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦୁଇ ହଜାର ଚଉଦ ମସିହା ଠାରୁ ଯେତେବେଳେ ଏଇ ଦେଶର ପ୍ରଧାନମନ୍ତ୍ରୀ ହେଲେ ତାଙ୍କର ସମସ୍ତ କଲ୍ୟାଣକାରୀ ଯୋଜନା ମା ମାନଙ୍କର ଉଦ୍ଦେଶ୍ୟରେ ହେଇଛି সে জাতীয় খাদ্য নিরাপত্তা আইন রংশীদার কুতু প্রধানমন্ত্রী আবাস যোজনা হো সি আপনার মা মানকে মহিলা মানে যে স্বয়ং সহায়ক গোষ্ঠী করছেন সেই মা সে মহিলা সশক্তিকরণ যোজনা হো এবং গতকাল আপনার জাঁথি এ দেশর প্রধানমন্ত্রী মা মানি বল রাখি ভেটি রূপে আপনার যে উজ্বলা গ্যাস যে হিতধিকারী যে মা মানে অছেন এবং যে অন্যান্য গ্যাস এ দা করে অছেন ଚାରିଶହ ଏବଂ ଦୁଇଶହ ଟଙ୍କା ତାଙ୍କର ଲାଗି ବୋଲିକରି ସବସିଡ଼ି ଘୋଷଣା କରିଛନ୍ ଏଇଟା ସମଗ୍ର ଭାରତ ବର୍ଷର ଶହେ ତିରିଶ କୋଟି ଯେନ୍ ନାଗରିକ ଅଛନ୍ ସେ ଭିତରୁ ଯେନ୍ ଆମର ମା ମାନେ ଅଛନ୍ ମାଆମାନେ ଆଜି ସେଥିର୍ ଲାଗି ହର୍ଷ ଉଲ୍ଲାସର ସହିତ ସାରା ଭାରତ ବର୍ଷରେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୀର୍ଘାୟୁ ଏବଂ ସେ ସୁରକ୍ଷିତ କେନ୍ତା ରହିବେ ଏ ଦେଶର୍ କେନ୍ତା ଆହୁରି ମାନେ ଆଖେ ଆଖେ ବଢ଼ିବା ସେ ଦିଗରେ କାମ କରିବେ ସେଥିର୍ ଲାଗି ତାଙ୍କର ଶୁଭ ମନା ଆସି କରିକିରି ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ମାତୃଶକ୍ତିକୁ ସବୁ ସମୟରେ ମାଆର ଆଖ୍ୟା ଦିଆଯାଇଛି ଆଜି ସେ ପ୍ରକାର ପରିବେଶରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାତୃଶକ୍ତିକୁ ଏକତ୍ରିତ କରି আগামী দিনের যে আহ্বান দিয়েছেন যে তুমি সর্বস্ব আজ পরগামী পিঠি কথা এবং বর্তমান কথা সমস্ত কথা আধার করে আজ সুরক্ষা দৃষ্টি দেশর সুরক্ষা দৃষ্টি পরিবার সুরক্ষা দৃষ্টি নিজ সুরক্ষা দৃষ্টি সমস্ত গোটে গোটে বার্তা যু দায়িত্বরে চো যে যার কর্তব্য যা বি সুরক্ষিত যদি দেশ কু রিপার ସୁରକ୍ଷିତ ଯଦି ପରିବାର ରଖିପାରିବା ସୁରକ୍ଷିତ ମାତୃଶକ୍ତି ରହିପାରିବ ତାହେଲେ ଦେଶର ସର୍ବାଙ୍ଗୀନ ବିକାଶ ହେଇପାରିବ ସେହି ଦୃଷ୍ଟି ନେଇ କୋଚିନା ଏ ପର୍ବ ପାଳନ କରାହୋଇଥିଲା ଏ ପାର୍ବ ଏ ପର୍ବରେ ଯେଉଁ ପ୍ରକାର ମାତୃଶକ୍ତିଙ୍କର ଯେଉଁ ପ୍ରକାର ଭାବବିହଳତା ଥିଲା ସମସ୍ତଙ୍କୁ ହିଁ ଚକିତ ଆଶ୍ଚର୍ଯ୍ୟ କରିଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ମାଆର ବିକାଶ ମାଆର ଯୋଜନା ମା'ର ସହଯୋଗରେ ଦେଶର ବିକାଶ ହେବ ପରିସେବାର ବିକାଶ ହେବ କୁଚିଣ୍ଡା ଅଞ୍ଚଳର ବି ବିକାଶ ହେବ ମୁଁ ଆରମ୍ଭ ଅଟଳଜୀ କରିଥିଲେ ତାହାକୁ ରୂପାୟନ କରିବାର ଦାୟିତ୍ୱ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ଆଉ ୟାର ଭିତରେ ଯେଉଁ ଦେଶର ଯେଉଁ ସୁରକ୍ଷା ବନ୍ଧନ କାର୍ଯ୍ୟକ୍ରମ ଆଜି ଗୋଟିଏ ପର୍ବର କାର୍ଯ୍ୟକ୍ରମ ଥିଲା ସେହି ପର୍ବରେ ଯେଉଁ ଭେଟି ଦେଇଛନ୍ତି ସେ ଭେଟି ଅତୁଳନୀୟ ସେ ଭେଟି ଗୋଟିଏ ପରିବାରକୁ ଗୋଟିଏ ମାତୃଶକ୍ତିର ଭାବନାକୁ ଦ୍ୱିଗୁଣିତ କରୁଛି ସେଥିରେ ଆମେ ଦୁଇଶହ ଟଙ୍କା ଆମେ ଏଲ୍ ପିଜିରେ ପାଉଛୁ ଏବଂ ଉସାଲାରେ ଆମେ ଚାରିଶହ ଟଙ୍କା ପାଇବୁ ଏ ସୌଭାଗ୍ୟ ଆଜି ଯେଉଁ ଭେଟି ଦେଇଛନ୍ତି ଯଶ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମାଙ୍କ ମାମାନଙ୍କ ତରଫରୁ ଏବଂ ଆମେ ସମସ୍ତେ କୁଚିଣ୍ଡା ଅଞ୍ଚଳବାସୀ ତରଫରୁ ତଥା ଭାରତୀୟ ଜନତା ପାର୍ଟି ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ କାରଣ ଇଏ ହେଉଛି ଗୋଟିଏ ଆଦିବାସୀ ଅଧିଷିତ ଅଞ୍ଚଳ ଏଠିକାର ଆଜି ଭିତ୍ତିଭୂମିରେ ତାଙ୍କର ଯେଉଁ ସବସିଡ଼ି ବହୁତ ବଡ଼ ଉପାଦେୟ ହେବ ସେହି ଦୃଷ୍ଟିରୁ ସେ ସବୁ ସମୟରେ ନବଶ୍ୟ ହୋଇ ରହିବେ ଏହା ମୁଁ ଭଗବାନଙ୍କ ପାଖରେ କାମନା କରୁଛି ତାଙ୍କୁ ଭଗବାନ ବଳରାମ ଅଶେଷ ଶକ୍ତି ସାହସ ଦିଅନ୍ତୁ